ଲାଞ୍ଚ ନଦେଲେ ଆଜ୍ଞା କିଛି ହେଉନାହିଁ, ଲାଞ୍ଚ ଦେଲେ ଏତେ ବଡ଼ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, କିନ୍ତୁ ଜଣେ ପ୍ରସୂତିଙ୍କ ଠାରୁ, ପ୍ରସୂତିଙ୍କ ସମ୍ପର୍କୀୟଙ୍କ ଠାରୁ ଟଙ୍କା ଲାଞ୍ଚ ନିଆଯାଉଛି, ସିଧାସଳଖ ଭିଜୁଆଲ ମଧ୍ୟ ଆମ ହାତରେ ଲାଗିଛି, ଘଟଣାକୁ କେମିତି ଦେଖୁଛନ୍ତି, ସମ୍ବେଦନଶୀଳ ଘଟଣା? ଆଜ୍ଞା, ଏଠି ଖାଲି ଟଙ୍କା ଲାଞ୍ଚ ନୁହେଁ, ଏଠି ସାଧାରଣ ଗରିବଟି ଚିକିତ୍ସା ପାଇଁ ଆସିଲେ ତାକୁ ଏଇ ରେଟ୍ରେ ପଇସା ମଗାଯାଉଛି, ତା ପାଖରେ ଯଦି ପଇସା ନ ରହୁଛି ସେ ସିଧାସଳଖ ନିଜର ସୁନା ଗଣା ଯାହା ବି କାନର ଫାନର ଅଛି ସେ ଦେଇଦେଉଛି, କହୁଛି ଆଜ୍ଞା ମୋ ପାଖରେ କିଛି ନାହିଁ, ମୁଁ ଏତିକି ହିଁ ଦେଇପାରୁଛି, ଯଦି ସେତିକି ନ ଦେଇପାରୁଛି ତାକୁ ସିଧାସଳଖ କଟକ ଟ୍ରାନ୍ସଫର କରାଯାଉଛି। ଏ ଜାଗାରେ ବାରମ୍ବାର ଏ ନେଇକି ଅଭିଯୋଗ ହେଇଛି ଯେ ପ୍ରସୂତି ବିଭାଗରେ ବାରମ୍ବାର ବ୍ୟାପକ ପଇସା କାରବାର ହେଉଛି, ଏହା ପ୍ରତି ଧ୍ୟାନ ଦିଆଯାଉ ଏହାର କେହି ବି ଦୃଷ୍ଟି ଦେଉନାହାନ୍ତି, କିଛି ନାହିଁ। ପ୍ରସୂତି ବିଭାଗରେ ଖୁଲମ ଖୁଲା ପ୍ରତିଦିନ ହଜାର ହଜାର ଟଙ୍କା ସେଠି ପଇସା କାରବାର ହେଉଛି। ସବୁଠୁ ବଡ଼ କଥା ହେଉଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯଦି ଟଙ୍କା କାରବାର ହେଉଛି, ଲାଞ୍ଚ ନଦେଲେ କିଛି ହେଉନାହିଁ, ତାହେଲେ ରାଜ୍ୟ ସରକାର ସିଧାସଳଖ ହୋର୍ଡିଂ ମାରିବା କଥା, ଏଠାରେ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା କଥା। ବର୍ତ୍ତମାନ ଏଇ ହୋର୍ଡିଂ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା, ଏଇଟା କେବଳ ପ୍ରଚାର ପ୍ରସାର ପାଇଁ ହୋର୍ଡିଂ ମରାଯାଇଛି, ଏହାର ଆଉ କୌଣସି କାମ କି କାର୍ଯ୍ୟରେ ଏଇ ଜିନିଷ କଦାପି ଲାଗୁନାହିଁ। ଏଇଟା କେବଳ ପ୍ରଚାର ପ୍ରସାର ପାଇଁ ଯେ ଆମେ ହେଉଛି ଲୋକଙ୍କୁ ସୁବିଧା ସୁଯୋଗ ପାଇଁକି ଏଇସବୁ ବ୍ୟବସ୍ଥା କରୁଛୁ, ବ୍ୟବସ୍ଥା ଖାଲି କାଗଜ କଲମରେ ହିଁ ରହିଯାଇଛି, ବ୍ୟବସ୍ଥା କୌଣସି କାର୍ଯ୍ୟକାରୀ ହିଁ କରାଯାଉନାହିଁ।